ବ୍ରହ୍ମପୁର ରେ କଂଗ୍ରେସ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ବ୍ରହ୍ମପୁର ସହରକୁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ପ୍ରବେଶ କଟକଣା ଯୋଗୁଁ ପ୍ରଚାରରେ ସାମାନ୍ୟ ବିଳମ୍ବ ଘଟିଛି। ତେବେ ଚଳିତ ମାସ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରମେଶଙ୍କୁ ବ୍ରହ୍ମପୁର ପ୍ରବେଶକୁ ଅନୁମତି ମିଳିବା ପରେ ସେ ନିର୍ବାଚନ ସମୟରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଆସିଛନ୍ତି। ମଧ୍ୟାହ୍ନ 12:30 ସମୟରେ ରମେଶ ତାଙ୍କ ସମର୍ଥକଙ୍କ ସମେତ ମେୟର ପ୍ରାର୍ଥିନୀ ମଞ୍ଜୁରଥ ଏବଂ ସହରର ବିଭିନ୍ନ ୱାର୍ଡରେ କଂଗ୍ରେସ ପକ୍ଷରୁ ମଇଦାନରେ ରହିଥିବା କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଏକ ବାଇକ୍ ରାଲିରେ ସହରର ମୁଖ୍ୟ ରାସ୍ତା ଦେଇ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମୀ ଏବଂ ସହଯୋଗୀଙ୍କ ସମେତ ପ୍ରାର୍ଥୀଙ୍କୁ ନେଇ ଏକ ବୈଠକ କରିଥିଲେ। ଆସନ୍ତାକାଲିଠାରୁ କଂଗ୍ରେସ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରଦାର ହେବ ବୋଲି ଜିଲ୍ଲା ସଭାପତି ରମେଶ ପ୍ରାର୍ଥୀମାନଙ୍କୁ କହିଥିଲେ। କୌଣସି ପରିସ୍ଥିତିରେ ମଧ୍ୟ ଭୟ ନ କରି ନିଜ ଅଞ୍ଚଳର ଲୋକଙ୍କ ଘର ଘର ଯାଇ ଭୋଟ ଭିକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ଜନସାଧାରଣ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବହୁ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦେଇପାରିନଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିବା ସହିତ କିଛି କର୍ମୀଙ୍କୁ ଭୟଭୀତ କରାଯାଇଥିବାରୁ ସେମାନେ ଟିକେଟ୍ ନେଇପାରିନଥିଲେ ବୋଲି କହିଛନ୍ତି ରମେଶ। ସେ ବ୍ରହ୍ମପୁରରେ ରହିବା ମଧ୍ୟରେ 42ଟି ଯାକ ୱାର୍ଡକୁ ଯାଇ ମେୟର ଓ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ସହରର ମୁଖ୍ୟ ସମସ୍ୟା ବିଷୟରେ ଲୋକଙ୍କୁ ଅବଗତ କରାଇବେ ବୋଲି ମଧ୍ୟ ସେ କହିଛନ୍ତି। ପରେ ପରେ ମେୟର ପ୍ରାର୍ଥିନୀ ମଞ୍ଜୁରଥ ଏବଂ ଅନ୍ୟ କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ରମେଶ କଂଗ୍ରେସ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଆଜିକୁ 12 ବର୍ଷ ହେଲା ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମୋର ବ୍ରହ୍ମପୁର ପ୍ରବେଶ ନଥିଲା। ଯେବେ ବି ଆସିବାର ଥିବ କୋର୍ଟର ଆଦେଶ ନେଇକି ଆସିବାକୁ ପଡ଼ୁଥିଲା। ଯେ ବିଧିବଦ୍ଧ ଭାବରେ ଆଜି ଯେଉଁ ନିର୍ବାଚନ ଆସିଛି ଏହି ନିର୍ବାଚନ ପାଇଁ ମାନ୍ୟବର କୋର୍ଟର ଆଦେଶ ନେଲୁ ଯେ 12 ତାରିଖରୁ 20 ତାରିଖ ଯାଇ ପ୍ରଚାର ମଇଦାନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ବିଧିବଦ୍ଧ ଭାବରେ ଆମେ ପ୍ରଚାର କରିବୁ ସାମ୍ବିଧାନିକ ହିସାବରେ। ଯେ ମହଲର ଯେଉଁ ପରିସ୍ଥିତି, ବ୍ରହ୍ମପୁର ସହର ଯେଉଁ ପରିସ୍ଥିତି, ଯାହା ମୁଁ ଶୁଣିବାକୁ ପାଉଥିଲି ଏବଂ ବିଭିନ୍ନ କ୍ୟାଣ୍ଡିଡ଼େଟ୍ମାନେ ଯାଇ କହୁଥିଲେ ଧମକା ଯାଉଛି, ଚମକା ଯାଉଛି, ଶାସକ ଦଳର ଲୋକମାନେ ଚମକାଉଛନ୍ତି, ଡରଉଛନ୍ତି ମାନେ କ୍ୟାଣ୍ଡିଡ଼େଟ୍ମାନଙ୍କୁ, ଯେ ତାକୁ ଆମେ ବିଧିବଦ୍ଧ ଭାବରେ କିଛି ନାହିଁ ବୋଲି ଆମେ ଚିନ୍ତା କରୁଛୁ ବ୍ରହ୍ମପୁର ସହରରେ। ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଭାଗ ନେବା ପାଇଁ ପ୍ରତ୍ୟେକ ଜନସାଧାରଣମାନଙ୍କର ଅଧିକାର ହୋଇଛି। ସେ ଅଧିକାରକୁ ଯେଉଁ ଭଣ୍ଡ କରାଯାଉଛି, ଚମକା ଯାଉଛି, ଡରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆ ସହିତ ଯେ ବ୍ରହ୍ମପୁର ସହରବାସୀ ଠିକ୍ସେ ଜାଣିଛନ୍ତି ଯେ ଆଜିକୁ ବହୁତ ବର୍ଷ ହେଲା ଏଇ ବ୍ରହ୍ମପୁର ମାନେ ମ୍ୟୁନିସିପାଲିଟି ବିଜେଡ଼ି ଗଭର୍ଣ୍ଣର ରହି କାମ କରି ଆସୁଛନ୍ତି, କିନ୍ତୁ ବ୍ରହ୍ମପୁର ସହରର ବିକାଶ ବୋଲି କିଛି ନାହିଁ, କି ବ୍ରହ୍ମପୁର ସହର କେବେ ଆଗକୁ ଯାଇନି। ବେକାରୀ ସମସ୍ୟା ବଢ଼ିଛି ଏବଂ ରୋଜଗାର ପାଉନାହାନ୍ତି ଲୋକମାନେ, ଛୋଟମୋଟ ବେକାରୀମାନେ ହଇରାଣ ହେଉଛନ୍ତି। ଏ ଯେଉଁ ପରିସ୍ଥିତି ଦେଖାଯାଇଛି ଆଜି ସହର, ତାକୁ ସରକାର ନ ସୁଧାରି ଏବଂ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ହେଉଛି, ଲୋକଙ୍କୁ ଡରା ଚମକା କରା, ଆଜି ଆମେ ମଇଦାନକୁ ଓହ୍ଲିଛୁ ଯେ ଲୋକଙ୍କର ସାହାଯ୍ୟ ନେବୁ, ଲୋକଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରିବୁ। ଆଉ ଯେଉଁ ପରିସ୍ଥିତି, ଯେ ପରିବର୍ତ୍ତନର ନିହାତି ଆବଶ୍ୟକ ଅଛି ବ୍ରହ୍ମପୁର ସହରରେ, ଆଉ ଆମେ ଆଶା ରଖୁଛୁ କଂଗ୍ରେସ ଦଳ ତରଫରୁ ନିଶ୍ଚୟ ପରିବର୍ତ୍ତନ ହେବ। ପ୍ରାର୍ଥୀ ଦେଇଛନ୍ତି ବର୍ତ୍ତମାନ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ ପଚିଶ କଲେ, ତା ସହିତ କେତେଜଣଙ୍କୁ ଡରା ଚମକା କରାଯାଉଛି, କେତେଜଣଙ୍କୁ ବିଚାର କରିବା ପାଇଁ ଚମକା ଯାଉଛି, ତା ମଧ୍ୟ ଆମର ମୋବାଇଲ ପ୍ରତ୍ୟାହାର ଗୋଟେ ଦୁଇ ଜଣ କରୁଛନ୍ତି, ଆଉ ଦୁଇ ଜଣ ଚମକେଇଛନ୍ତି। ଆମର ଯେଉଁ ମେୟର କ୍ୟାଣ୍ଡିଡ଼େଟ୍ ଅଛନ୍ତି ସେ ମଧ୍ୟ ପାର୍ଟିସିପେଟ୍ କରି କହିଥିଲେ ଆପଣମାନଙ୍କୁ। ଆଉ କହିବାର କଥା ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉଛି, ଡରା ଚମକା ନ କରି ଲଢ଼େଇ ଲଢ଼େଇ ଭଳିଆ ହଉ, ନିର୍ବାଚନ ନିର୍ବାଚନ ଭଳିଆ ହଉ, ଆଇନଶୃଙ୍ଖଳା ନିର୍ବାଚନ ଲଢ଼ନ୍ତୁ ବୋଲି ମୁଁ ନିବେଦନ କରୁଛି। ମୁଦା ରହିବ ଯେଉଁ 25 ବର୍ଷ 5-5 ସ୍ତରର ସରକାର, ଆଉ ବିଭିନ୍ନ ସ୍ତର ଯେଉଁ ଏଇ ମ୍ୟୁନିସିପାଲିଟି କମଳକୁ ନେଇଛନ୍ତି ବିଜେପି ହେଲା, କିଛି କରିନାହାନ୍ତି। ଲୋକଙ୍କୁ ସେ ଉପରେ ବୁଝେଇବା ଆବଶ୍ୟକତା ଅଛି। ବ୍ରହ୍ମପୁର ସହରରେ ପାନୀୟ ଜଳର ସୁବିଧା ନାହିଁ, ରୋଡ଼ ରାସ୍ତାର ସୁବିଧା ନାହିଁ, ଟ୍ରେନ୍ର ସୁବିଧା ନାହିଁ, ଏବଂ ଯେଉଁ ବିଭିନ୍ନ ପ୍ରକାର ଅରାଜକତା ଚାଲିଛି, ଟଙ୍କା ଚମକା ଚାଲିଛି, ତା ଉପରେ ଲୋକଙ୍କୁ କହିବୁ ଯେଉଁ ବେକାରୀ ସମସ୍ୟା ବଢ଼ିଛି, ତା ଉପରେ ଲୋକମାନଙ୍କୁ ସଚେତନତା କରିବେ। ଭାରତ ଦେଶକୁ ସ୍ୱାଧୀନ କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ ବହୁତ ପୁରାତନ ଦଳ, ସଂଗଠନ ନାୟକ ଯେଉଁ କହୁଛନ୍ତି ତାହା ସ୍ୱାଭାବିକ କଥା ନୁହେଁ। ଆମର ସଂଗଠନ ଅଛି,
ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା ଲୋକ ଅଛନ୍ତି, ତାକୁ ଆମେ କ'ଣ ହେଉଛି ନା ଠିକ୍ ଭାବେ ବୁଲେଇ ପାରୁ, ଯାହାଦ୍ୱାରା ଆଜି ସମୟ ସୁଯୋଗ ମିଳିଛି ଆମକୁ କିଛି ଆମେ ବିଭିନ୍ନ ଲୋକଙ୍କ ପାଖକୁ କଂଗ୍ରେସର କେମିତି ପାର୍ଟି ଅମଳକୁ ଆସିବ, ଲୋକଙ୍କର କାମ ହେବ, ଯାହା ହେଇଥିଲା କଂଗ୍ରେସ ଅମଳରେ ହେଇଥିଲା, ବର୍ତ୍ତମାନ ପରିସ୍ଥିତିରେ କୌଣସି କିଛି କାମ ଅଛି। ଆପଣ ପୁରୁଣା ସାଥୀମାନେ ବିଜେଡ଼ିକି ଗଲା ପରେ ବର୍ତ୍ତମାନ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସମସ୍ତ ପୁରୁଣା ସାଥୀମାନେ ଯେଉଁମାନେ କି ବିଜେଡ଼ି ଶୁଣନ୍ତୁ, ମୋର ପୁରୁଣା ସାଥୀ ନୂଆ ସାଥୀ କିଛି ନାହିଁ। ଆଜି ଦେଖୁଥିବେ ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେଟ୍ ପାଇଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁମାନେ ଧମକାଉଛନ୍ତି, ଲୋକମାନେ ତାଙ୍କମାନଙ୍କୁ ଠିକ୍ ଭାବେ ଜାଣିଛନ୍ତି। ଆଉ ଧମକଚମକ ଦେଉଛନ୍ତି, ତାକୁ କିଛି ଏ ଜିନିଷ ନ କରି ବିଧିବଦ୍ଧ ଭାବରେ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କୁ ନିବେଦନ କରୁଛି। ତା ସହିତ ସାମିଧାନିକ ମଧ୍ୟ ନିର୍ବାଚନ ହେବ ବୋଲି ଆଶା ରଖୁଛି। ପ୍ରଥମ ଥର ପାଇଁ ଆଜି 12 ତାରିଖ ମୋତେ ନିର୍ଦ୍ଦେଶ ଥିଲା କୋର୍ଟର 12 ତାରିଖ ଯାଏଁ ଏଥିରେ ମୁଁ ବର୍ତ୍ତମାନ ମନ୍ଦିରକୁ ଆସି ମାଙ୍କର ଆଶୀର୍ବାଦ ନେବି। ଏହି ଜାଗାରୁ ଆମର ପ୍ରଚାର କରିବି, ଆମର କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ଆଲୋଚନା କରିବି, ତାପରେ କେତେଟା ଜାଗାରେ ଜିତେଇଲେ ଭାବୁଛନ୍ତି? ଆମେ ତ ଭାବୁଛୁ ସମ୍ପୂର୍ଣ୍ଣ ଭାବେ ଯେତେ କ୍ୟାଣ୍ଡିଡେଟ୍ ଯାଇଛି ସବୁ ଜିତନ୍ତୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।